ବଣ ପାହାଡ଼ ଭିତରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି କିପରି ଜୀବନଯାପନ କରୁଛନ୍ତି, ସେମାନଙ୍କର ସମସ୍ୟା ସବୁ କ'ଣ ରହିଛି, ସେମାନଙ୍କ ପାଇଁ ସରକାର ଓ ପ୍ରଶାସନର ଦରଦ କେତେ, ଏସବୁ ବିଷୟ ବଖାଣ କରୁଛି ଅପହଞ୍ଚ ମୁଣ୍ଡା ବାହାଲ ଗାଁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭୁଟ୍ରିଗଡ଼ ପଞ୍ଚାୟତ ଅଧୀନରେ ରହିଛି ଏହି ମୁଣ୍ଡା ବାହାଲ ଗାଁ। ଏହି ଗାଁରେ 35 ଘର ଆଦିବାସୀ ତଥା ଗଣ୍ଡ ସମ୍ପ୍ରଦାୟର ଲୋକେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ବସବାସ କରି ଆସୁଛନ୍ତି, କିନ୍ତୁ ଦେଶ ସ୍ୱାଧୀନତାର 76 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗାଁ ସମସ୍ୟା ଚାରି ଛକରେ ବନ୍ଧା ପଡ଼ିଛି। ଏପଟେ ଗତ ପଞ୍ଚାୟତ ନିର୍ବାଚନରେ ଭୁଟ୍ରିଗଡ଼ ପଞ୍ଚାୟତ ଭୁଟ୍ରିଗଡ଼ର କମଳା ପାତ୍ର ପୋଖରୀବନ୍ଧ ପଞ୍ଚାୟତରେ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇ ବର୍ତ୍ତମାନ ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ଉକ୍ତ ମୁଣ୍ଡାବାହାଲ ଗାଁ ଭୁଟ୍ରିଗଡ଼ ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଥିବା ବେଳେ ପାନୀୟ ଜଳ ବିଜୁଳି ସବୁ ଦୃଷ୍ଟିରୁ ଅବହେଳିତ ହୋଇ ରହିଥିବା ବେଳେ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଆସୁଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଉପହାସ କରୁଛି ଏହି ଗାଁ। ଆଜକୁ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଗାଁରେ ଲୋକେ ବସବାସ କରି ଆସୁଥିଲେ ମଧ୍ୟ ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଓ ବିଜୁଳି। ଗାଁରେ ଜଳ ସଙ୍କଟ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଗତ 3 ବର୍ଷ ତଳେ ଗାଁ ମୁଣ୍ଡରେ ସୌରଚାଳିତ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, କିନ୍ତୁ ନିର୍ମାଣର 2 ମାସ ଗାଁ ଲୋକେ ବ୍ୟବହାର କରିବା ପରେ ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଅଚଳ ଭାବେ ପଡ଼ିରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ମରାମତି ହେଉନାହିଁ, ତେଣୁ ଗ୍ରାମ ନିକଟସ୍ଥ ଚାଷ ଜମି କଡ଼ରେ ଥିବା ଝରଣାର 2 ପାଖରେ କୁଣ୍ଡ କରି ସେଠାରୁ ବାହାରୁଥିବା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ବର୍ଷାଦିନେ ପାଣି ଗୋଳିଆ ହେଉଥିବା ବେଳେ ଖରାଦିନେ ଝରଣା ପାଣି ଶୁଖିଯାଉଛି। ଏନେଇ ବାରମ୍ବାର ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଝରଣାରେ ବନ୍ୟଜନ୍ତୁ ଗୃହପାଳିତ ପ୍ରାଣୀ ଚଳପ୍ରଚଳ କରୁଥିବା ବେଳେ ସେହି ଦୂଷିତ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଥିବାରୁ ଏମାନଙ୍କ ଶରୀରରେ ରୋଗ ଘର କରି ରହିଛି। ଗାଁରେ ପ୍ରଥମରୁ ବିଜୁଳି ସଂଯୋଗ ହୋଇନଥିବା ବେଳେ ଗାଁର ପ୍ରତ୍ୟେକ ଘରକୁ ଆଲୋକିତ କରିବା ପାଇଁ ସୌର ପ୍ରକଳ୍ପ ବ୍ୟବହାର ହୋଇଛି, କିନ୍ତୁ ବର୍ଷ ବର୍ଷ ହେଲା ସେହି ସୌର ପ୍ରକଳ୍ପ ଦ୍ୱାରା ସଂଯୋଗ ହୋଇଥିବା ସାମଗ୍ରୀଗୁଡ଼ିକ ଅନେକ ଲୋକଙ୍କ ଅଚଳ ହୋଇଥିବା ବେଳେ ଆର୍ଥିକ ସମ୍ବଳ ଅଭାବ ଯୋଗୁଁ ସେସବୁ ମରାମତି ସମ୍ଭବ ହେଉନଥିବା ଗ୍ରାମବାସୀ କହିଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିନାହିଁ, ଫଳରେ ଡିଜିଟାଲ ଯୁଗରେ ଆଜି ବି ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି। ନିର୍ବାଚନ ସମୟରେ ଗାଁର ବିକାଶକୁ ନେଇ ଆମକୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ନିର୍ବାଚନ ପରେ ଅଭିଯୋଗ ଶୁଣୁନାହାନ୍ତି, ଏଣୁ ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା ନହେଲେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ମୁଣ୍ଡାବାହାଲ ଗ୍ରାମବାସୀ। ତେଣୁ ଏହି ଗାଁର ସମସ୍ୟା ପ୍ରତି ପ୍ରଶାସନ ଓ ଜନପ୍ରତିନିଧିମାନେ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜରଣୀ ପୂଜାରୀ, ମୁଣ୍ଡାବାହା ପଞ୍ଚାୟତ ଭୁଟିଗଡ଼। ଆମର ସମସ୍ୟା ଆଜ୍ଞା ପାଣିର ସମସ୍ୟା ହେଉଛି, ଆଉ ଲାଇଟ୍ ଇଲେକ୍ଟ୍ରି ଲାଗି ନାହିଁ, ଯେତେ ଅଭିଯୋଗ କଲେ ବି ଆମର କଥା କିଏ ଶୁଣବାର ନାହିଁ। ବୋରିଂ ସୁବିଧା ନାହିଁ ସାର୍, ଗୋଟେ ଗଛ ଯେ ଖରାପ ହେଇଛି ହେଲାନ, 2 ବର୍ଷ ହେଲାନ ଆଜ୍ଞା। ଆମେ ନାଲର ପାଣି ଖାଉଛୁ ଆଜ୍ଞା, କାଶି ହେଉଛେ, ସର୍ଦି ହେଉଛେ, ଜ୍ୱର ହେଉଛେ, ପିଲା ଛୁଆମାନଙ୍କେ ତ ବି ଖଜୁରୀ ଖସୁ ହେଉଛେ। ସରକାର କହିବାକୁ ଚାହୁଁଛୁ ଯେ ଇଲେକ୍ଟ୍ରି ଆଉ ପାଣି ସୁବିଧା ଆମଟା ଯେତେ ଶୀଘ୍ର ପାରୁଛନ୍ ସେତେ ଶୀଘ୍ର ସୁବିଧା କରିଦିଅନ୍ ବୋଲି। ଗ୍ରାମ ହେଉଛି ମୁନାବାଲ, ଆରୁ ଆମ ସମସ୍ୟା ବୋଲେ ପାଣି ଅସୁବିଧା ହେଉଛି ଆଜ୍ଞା, ଆର୍ ବିଦ୍ୟୁତ୍ ଅସୁବିଧା ହେଉଛି, ସେଥିର୍ଲାଗି ଆପଣଙ୍କୁ ଜଣାଉଛି। ଯେତେ ଲୋକ ଆସିବେ କିଏ ଶୁଣିପାରୁନି, ମାତ୍ର ଭର୍ତ୍ତି ଅର୍ଥା ନୁହେଁ, କିଛି ନହେଲେ 4-5 କମା ହେଲେ ବି ହେଇଯାଏ, ଯେତେ କହିଲେ ବି କିଏ ଶୁଣିପାରୁନି, ସେଥିଲାଗି ସମସ୍ତେ ଆସୁଛି ଖାଲି ହଁ ହଁ କରୁଛେ, ଆଉ କିଏ କଥା ଶୁଣିପାରୁନି, ସେଥିର୍ଲାଗି ଆମେ ଜଣାଉଛୁ। କ'ଣ କରିବୁ ଆଜ୍ଞା, ନାଇଁ 2 ବଲା ଟୁଟିଲା କଥା କାଁ କରିବୁ। ଆମ ଗ୍ରାମ ମୁଣ୍ଡାବାହାଲା, ଆମ ପଞ୍ଚାୟତ ଭୁଟିଗଡ଼, ଆମ ବ୍ଲକ ଲାଞ୍ଜିଗଡ଼। ଆମେ ଖାଲି ପାଣି ଲାଇଟ୍ ବିଷୟରେ ଆମକୁ ତ ନିହାତି ଜରୁରୀ, ପାଣି ତ ଅସୁବିଧା ହେଉଛି, ଆମେ ନାଲର ପାଣି
ଆଣିକରି ଖୁଆଉଛୁ ଆଜ୍ଞା, ଫେର୍ ଗାଧୁଛୁଁ। ଛୁଆ ପିଲାକେ ବି ତ ନିହାତି ଦେଖ ଏବେ ଅବସ୍ଥା ପାଣି ଖାଇବ, ଗୁଲିଆ ପାଣି ବର୍ଷା ଦିନେ ତ ନିହାତି ଗୁଲିଆ ପାଣି ହେଉଛି। ସେ ପାଣି ଏବେ ପିଇବ, ଯଦି ଘରେ ବି ବହି ଆଣିବ ବ୍ୟବହାର କରିବ, ଛୁଆ ପିଲାକେ ଜ୍ୱର କାଶ ନାଇଁ ହେଲା ଧନ୍ଦା ବାଡ଼ି ତ ହେଉଛେ ନା, ଜଣାଇଲେ ହେଲେ ଆଜ୍ଞା ସେମାନେ କାଣା ଶୁଣିବେ? ଖାଲି ଇଲେକ୍ସନ୍ ଟାଇମ୍ରେ ଥରେ ଆସୁଛନ୍, ଖାଲି ହଁ ଆଜ୍ଞା କରିଦେମୁ ଇଏ ସେ ବୋଲି କହୁଛନ୍, ସେନୁ ଗଲେ ତ ଆର୍ କିଛି ନାଇଁ। କା ଭୋଟ୍ ଜିତିଲା ପରେ କାହାକେ କିଏ ପଚାରିବା କି ଆଜ୍ଞା? ଆମେ ସେଠିକି ଆଜ୍ଞା ଆମେ ଯଦି କରିଦେଲେ ତ ଆମେ ଭୋଟ୍ ଦେବୁ, ଇଲେକ୍ସନ୍ ନାଇଁ ଆସୁ, ଯଦି ନାଇଁ କଲେ ଆମେ ଭୋଟ୍ ନାଇଁ ଦେବୁ ବୋଲି ଆମ ଅଛି, ଆମର ଏଇଟା ଗୋଟେ ନିଷ୍ପତ୍ତି ନିଆଯାଉଛି। ଆର ଲାଞ୍ଜିଗଡ଼ରୁ ମୂଳବେନଙ୍କ ରିପୋର୍ଟ, ଏ1 ଓଡ଼ିଶା।